କଣ ସାର୍ଟ ପ୍ୟାଣ୍ଟ ବିକୁଛ ବା? ହଁ ପୁଅ ପିଲା ସାର୍ଟ ପ୍ୟାଣ୍ଟ ବିକୁଛ? ହଁ ଅଛି କେତେଟା? 5ଟା। 5ଟା? ହଁ ମୁଁ 3ଟା ନେବି, କଣ ଟିକେ କମଉନା? 3ଟା ନବ। ହଁ। ଯେମିତି ମୁଲାଉଛି ରେ ତତେ ମୁଲିଆରେ ଆଉନି ର ମୁଁ ମୁଲଉଛି ମୁଲେଇଲେ ଲୋକ କି ମାନିବ ଚେଷ୍ଟା କରିବ ନା କାହିଁନା ସିଏ ଆଉ 500 ଲାଗିବା ହଁ 5ଟା। 500 ଇଏ ମୁଁ କହୁଥିଲେ 3ଟା ନବୁ 3ଟା ନବ। 3ଟା ନବୁ ତାକୁ ଦେଇ 50 ଟଙ୍କା ଲାଗେ ଲଗେଇବା ଆଉ 50ଟା। ହଁ ହେଇଯିବ। ହଁ 50ଟା। ହେଲା ଇଣ୍ଡିଆ ମୁଲାଉଛ ଆଜିକାଲି କିନ୍ତୁ ମୁଲେଇଲେ ହବ ନହେଲେ ମିଳିବ କି? ସତ କଥା ବା। ଆଉ ତମ କଥା ମାନି ହେଲା। ନ ମୁଲେଇଲେ ହେଇନଥାନ୍ତା। ଦେଖୁନ ଏତ ମୁଲେଇଲ 50 ଟଙ୍କା ମୁଲଉଥିଲ ପରା ପଲା